ଦେଶରେ ଉପର ମୁହାଁ କରୋନା ଭିଟ ଦେଶରେ ଚବିଶ ଘଣ୍ଟା ମଧ୍ୟରେ 1,41,986 କରୋନା ଭାଇରସ୍ ଜନିତ ନୂତନ ସଂକ୍ରମଣ ଏବଂ 285 ମୃତ୍ୟୁ ରେକର୍ଡ କରାଯାଇଛି। ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,68,362 ପହଞ୍ଚିଛି। ଗତ ଚବିଶ ଘଣ୍ଟାରେ COVID-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 40,895 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା 3,44,12,744 ରହିଛି। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,72,169। ସେପରି ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 3,071 ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତକାଲି 15,29,984 ନମୁନା ପରୀକ୍ଷା କରାଯାଇଛି। ଦେଶରେ ଦୈନିକ ପଜିଟିଭ୍ ହାର 9.28% ରହୁଛି। ଦିଲ୍ଲୀରେ ସଂକ୍ରମଣ ରକେଟ୍ ସ୍ପିଡ୍ରେ ମାଡ଼ ଚାଲିଛି। ଚବିଶ ଘଣ୍ଟାରେ 17,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭ୍ ରେଟ୍ 17.73% ଟପି ଯାଇଛି। ବ୍ୟୁରୋ ରିପୋର୍ଟ।